କାହାର ହେବ ବୌଦ୍ଧ, କାହା ମୁଣ୍ଡରେ ସୁନା କଳସ ଢାଳିବେ ବୌଦ୍ଧବାସୀ, ପୁଣି ଥରେ ପାଞ୍ଚ ପାଞ୍ଚ ଥରର ବିଧାୟକଙ୍କୁ ଦେବେ କି ଭୋଟ, ନା ସମସ୍ୟାକୁ ପ୍ରସଙ୍ଗ କରି ପରିବର୍ତ୍ତନ କରିବେ। ଚବିଶ ମହାଲଢେଇ ପାଇଁ ବୌଦ୍ଧରେ ବିଜେଡି ପୁଣି ଥରେ ବିଧାୟକ ପ୍ରଦୀପ କୁମାର ଅମାତଙ୍କୁ ରିପିଟ କରିଛି। ବିଜେପିରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ହରଭଙ୍ଗା ବ୍ଲକର ବର୍ତ୍ତମାନର ବ୍ଲକ ଉପାଧ୍ୟକ୍ଷ ସରୋଜ ପ୍ରଧାନ। 2019ରେ ପ୍ରାର୍ଥୀ ଦେଇନଥିବା କଂଗ୍ରେସ ଏଥର ନବ କୁମାର ମିଶ୍ରଙ୍କୁ ମୈଦାନକୁ ଲାଇଛି। 2014ରେ ବିଜେଡି କଂଗ୍ରେସ ମଧ୍ୟରେ କଡ଼ା ଫାଇଟ୍ ହୋଇଥିବା ବେଳେ 2019ରେ ସ୍ଥିତି ବଦଳିଥିଲା। ବିଜେଡି ବିଜେପି ମଧ୍ୟରେ ହୋଇଥିଲା କଡ୍ଡା ମୁକାବିଲା। ମାତ୍ର 10,000 ଭୋଟରେ ବିଜେପି ଠାରୁ ଜିତିଥିଲା ବିଜେଡି। ତେଣୁ ଏଥର ବିଜେପି ପ୍ରାର୍ଥୀ ବିଜେଡିର ଗଡ଼ ଭାଙ୍ଗିବାକୁ କରୁଛନ୍ତି ଜୋରଦାର ଉଦ୍ୟମ। ମୋଦି ଗ୍ୟାରେଣ୍ଟି ସହ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି ବିଜେପି ପ୍ରାର୍ଥୀ ସରୋଜ ପ୍ରଧାନ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ ନେଇ ଭୋଟ ଭିକ୍ଷା କରୁଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଦୀପ ଅମାତ। ସେହିପରି କଂଗ୍ରେସ ମଧ୍ୟ ପଛରେ ପଡ଼ି ନାହିଁ। 25 ବର୍ଷ ସରକାରର ଅପାରଗତାକୁ ପାଥେଇ କରି ଲୋକଙ୍କ ପାଖକୁ ଯାଉଛନ୍ତି କଂଗ୍ରେସ ପ୍ରାର୍ଥୀ ନବ ମିଶ୍ର। ଆମର ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି, ପାଞ୍ଚ ପାଞ୍ଚ ଥର ବିଧାୟକ, ବିଭିନ୍ନ ପଦପଦବୀରେ ଅଛନ୍ତି, ଖଣି ମନ୍ତ୍ରୀ, ବାଚସ୍ପତି, ସ୍ୱାସ୍ଥ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ, ବର୍ତ୍ତମାନ ପାନୀୟ ଜଳ, ପଞ୍ଚାୟତିରାଜ, ଜଙ୍ଗଲ ମନ୍ତ୍ରୀ, INPR ଡିପାର୍ଟମେଣ୍ଟର ମନ୍ତ୍ରୀ ଅଛନ୍ତି। କିନ୍ତୁ ଆପଣମାନଙ୍କର ମାଧ୍ୟମରେ ଗୋଟେ ପ୍ରଶ୍ନ ପଚାରୁଛି ଯେ ଆମ ଜିଲ୍ଲାରେ କ'ଣ ଗୋଟେ କାମ କରିଛନ୍ତି ତାକୁ ପ୍ରଶ୍ନ ପଚାରନ୍ତୁ। ଶିକ୍ଷାରେ, ସ୍ୱାସ୍ଥ୍ୟରେ, ପିଇବା ପାଣି, ଗମନାଗମନ, ଚାଷୀ ସମସ୍ୟା, କୌଣସି ଗୋଟେ କାର୍ଯ୍ୟ ମଧ୍ୟ ସେ କରିନାହାନ୍ତି। ଦୀର୍ଘ 24 ବର୍ଷ ହେଲା ଖାଲି ପଦପଦବୀରେ ବସିକି ଲୋକଙ୍କୁ ଭୁଆଁ ବୁଲେଇଛନ୍ତି। ତ ନିଶ୍ଚିତ ଭାବରେ ଆମର ଜିଲ୍ଲାରେ ପରିବର୍ତ୍ତନ ହେବ, 2ଟା ଯାକ ସିଟ୍ ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ହେବ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିବ। ଆମ ନିର୍ବାଚନ ମଣ୍ଡଳୀ ଜିଲ୍ଲା ତଥା ଅନ୍ୟ ରାଜ୍ୟର ବିକାଶ ସହିତ ମୋର ଯାହା କାର୍ଯ୍ୟକ୍ରମ ତାକୁ ଆହୁରି ତୀବ୍ରତର କରିବି। ଲୋକଙ୍କର ସମର୍ଥନ, ଜନସମର୍ଥନ ବିଜୁ ଜନତା ଦଳ ପ୍ରତି ଅଛି, ମୋ ପ୍ରତି ଅଛି, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଅଛି। ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ ନିର୍ବାଚିତ ହୋଇ ଜୟଯୁକ୍ତ କରେ। ଯେ ଗୋଟେ ସରକାର 25 ବର୍ଷ ହେଲା ଶାସନ ନେଉଛି, ଗୋଟେ ଦଳ 25 ବର୍ଷ ହେଲା ଶାସନ ନେଉଛି, କିନ୍ତୁ ତାକୁ ଯଦି ଆମେ ଗଭୀର ଭାବରେ ତର୍ଜମା କରିବା, ବୌଦ୍ଧରେ 25 ବର୍ଷ ଗୋଟେ ସରକାର ଶାସନରେ ଥିଲା ପରେ ଆମକୁ ଲାଗେନି, ପ୍ରତିନିଧି ଥିଲା ଶାସନରେ ଥିଲା ପରେ ଲାଗେନି। ଖୁବ୍ ଆଶାବାଦୀ ହେଉଛୁ ଯେ ନିର୍ବାଚନରେ ବହୁତ ଭଲ କରିବୁ। କଂଗ୍ରେସ ବୌଦ୍ଧରେ ଖାଲି ନାହିଁ, ସାରା ଓଡ଼ିଶାରେ କଂଗ୍ରେସ ଭଲ କରିବ। ବିଜେଡି ପ୍ରାର୍ଥୀ ପ୍ରଦୀପ କୁମାର ଅମାତଙ୍କୁ ବୌଦ୍ଧବାସୀ ଭରସା କରି ପାଞ୍ଚ ଥର ବିଧାନସଭାକୁ ପଠାଇଛନ୍ତି, ଏମିତିକି ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ରହିଛନ୍ତି ମନ୍ତ୍ରୀ। ହେଲେ ବୌଦ୍ଧରେ କୌଣସି ଆଖି ଦୃଷ୍ଟିଆ ବିକାଶ ହୋଇନଥିବା ଅଭିଯୋଗ ହୋଇଛି। ପିଇବା ପାଣି ସମସ୍ୟା, ରାସ୍ତାଘାଟ ସମସ୍ୟା, ଆବାସ ଯୋଜନାରେ ଲୋକଙ୍କ ପାଖରେ ଘର ପହଞ୍ଚି ପାରିନାହିଁ, ମେଡିକାଲରେ ଡାକ୍ତର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, ଅଙ୍ଗନବାଡି ଘର ନାହିଁ, ଲୋକେ ରୋଜଗାର ନ ପାଇ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ତେଣୁ ଏଥର ନିର୍ବାଚନରେ ଏହାର ପ୍ରଭାବ ପଡିବାର ଆଶଙ୍କା ରହିଛି। ବର୍ତ୍ତମାନ ପରିପ୍ରେକ୍ଷୀରେ କଂଗ୍ରେସ ପ୍ରାର୍ଥୀ କିଛି ଭୋଟ ଟାଉନର ଭୋଟ ଛଡେଇବ, ଯାହାକି ପ୍ରଦୀପ କୁମାର ଅମାତଙ୍କର ଭୋଟ ବୋଲିକି ଯାହା କୁହାଯାଉଛି, ଏବଂ ଅପରପକ୍ଷରେ ଦେଖିବାକୁ ଗଲେ ଯେଉଁ ସରୋଜ କୁମାର ପ୍ରଧାନ ଅଛନ୍ତି, ତାଙ୍କର ହରଭଙ୍ଗା ବ୍ଲକରେ ଦବଦବା ଚଳିତ ବର୍ଷ ରହିଛି। ବିଗତ ବର୍ଷରେ ତାଙ୍କର ଭାଇ ଯେଉଁ ବିଧାୟକ ପ୍ରାର୍ଥୀ ହୋଇଥିଲେ, ସେ ବୌଦ୍ଧ ବ୍ଲକରେ ବିଜୟୀ ଅଧିକ ଭୋଟ ପାଇଥିଲେ ଅମାତଙ୍କ ଠାରୁ। ବର୍ତ୍ତମାନ ଯେଉଁ ମୋଦି ଲୋହର ସାରା ଦେଶରେ ଖେଳିଛି, ବିଶେଷ କରି ଓଡ଼ିଶାରେ ମୋଦି ଲୋହର ପ୍ରବଳ ମାତ୍ରାରେ ବହୁଛି, ସେହି ହିସାବରେ ବର୍ତ୍ତମାନ ଲୋକଙ୍କର ମାନେ ମୋଦି ଆଡ଼କୁ ଢଳିବାକୁ ଯାଉଛନ୍ତି ଡବଲ ଇଞ୍ଜିନ ସପକ୍ଷରେ। ଏଥର ଚେଞ୍ଜ କରିବା ଲାଗି ପ୍ରସ୍ତାବ ନେଇଛୁ, ତାପରେ ଆମେ 25 ବର୍ଷ ବିଜେଡି ସରକାର ଶାସନ କଲା, ତାପରେ ଆମେ ସେଥିରୁ କିଛି ଉପଲବ୍ଧି ନାହିଁ, ଇଏ ଆମର କାଣା ଯେ ଭଲ ହିସାବରେ ଶାସନଟା ପାଇ ନାଇଁ ପାରିଲୁ। ଗାଁକୁ ରାସ୍ତା ହେଲେ ଗଲା, ଆମର ରାସ୍ତାରେ ହେଇଯିବା, କିନ୍ତୁ ସେଟା ମାଟି ଫିଲିଂ ହେଇକିରି ସେଟା 2 ଦିନ ଭିତରେ ଭାଙ୍ଗିଯିବା, କିମ୍ବା ରାସ୍ତା ତଳାରେ ଅଧେ କୌଣସି ଇଏ ହେଇ ନାଇଁପାର୍ବା, ସେଥିଲାଗି ଆମେ ନୂଆ ଆସନ୍ତା 20 ତାରିଖରେ ବୌଦ୍ଧରେ ପଡିବ ଭୋଟ। ତେବେ 2000ରୁ ପ୍ରତିନିଧିତ୍ୱ କରୁଥିବା ପ୍ରଦୀପ କୁମାର ଅମାତଙ୍କ ଉପରେ ଲୋକ ପୁଣି ଥରେ ଭରସା କରିବେ, ନା ମୋଦି ଗ୍ୟାରେଣ୍ଟି, ନା କଂଗ୍ରେସର ପ୍ରତିଶ୍ରୁତି ଉପରେ ଭରସା କରିବେ, ମତଦାନ ପରେ ଜଣାପଡିବ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ। ଆଇଫୋନ୍ ଓ ସାଙ୍ଗସାଥୀ
ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିଦ୍ରୁତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।